ସଂସଦରେ ରାମାୟଣ ପରେ ଏବେ ସୁପ୍ରିମକୋର୍ଟରେ ରାମାୟଣ, ଏ ପ୍ରସଙ୍ଗରେ ଆଗକୁ କଥା ହେବା। ହେଲେ ତା ପୂର୍ବରୁ କୁନ୍ଦୁଲି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଯେଉଁ ମହାଭାରତ ଚାଲିଛି ତା ଉପରେ ଟିକେ ନଜର ପକାଇଦେବା। କୁନ୍ଦୁଲି ଘଟଣାରେ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଥମୁନି ରାଜନୀତି। ବିରୋଧୀ ବିଜେପି ଆଉ କଂଗ୍ରେସ ସରକାରଙ୍କ ଉପରେ ହମଲା ଜାରି ରଖିଛନ୍ତି। କଂଗ୍ରେସ ନେତା ଓ କର୍ମୀ ନବୀନ ନିବାସ ଘେରଉ ପାଇଁ ଯାଇଥିବା ବେଳେ ପୁଲିସ ସହ ମୁହାଁମୁହିଁ ହୋଇଥିଲେ। ଆଉ ସେପଟେ କୁନ୍ଦୁଲି ଘଟଣାରେ ଏସ୍ଆଇଟି ତଦନ୍ତ ନୁହେଁ ବରଂ ସିବିଆଇ ତଦନ୍ତ ଦାବିରେ ଅଡି ବସିଛି ବିଜେପି। ତେବେ ବିରୋଧୀଙ୍କ ଏଭଳି ଯୁକ୍ତିର ଜବାବ ଦେଇଛନ୍ତି ଶାସକ ନେତା। ଏ ନେଇ କିଏ କ'ଣ କହୁଛନ୍ତି ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ପରିବାର ବାରମ୍ବାର ଅଭିଯୋଗ କରିବା ଆରମ୍ଭ କଲାଣି ଯେ ଆତ୍ମହତ୍ୟାର ନୋଟ୍, ସୁଇସାଇଡ୍ ନୋଟ୍କୁ ପୋଲିସ ଓଡ଼ିଶା ପୋଲିସ ନଷ୍ଟ କରିଛି, ଅତ୍ୟାଚାର କରାଯାଇଛି ପରିବାରର ଅନ୍ୟ ସଦସ୍ୟମାନଙ୍କୁ। ଯାହା ନାଁରେ ମୂଳ ଅଭିଯୋଗ ଅଛି ସିଏ ଏକତରଫା ଏସ୍ଆଇଟି ଗଠନ ମାନେ କ'ଣ? କ୍ରାଇମବ୍ରାଞ୍ଚ ନାଁରେ ତଦନ୍ତକୁ ଦିଗ୍ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନେ ନିରୀହା ବାଳିକା ଉପରେ ଗଣଦୁଷ୍କର୍ମ କଲେ ତାଙ୍କୁ ପୋଲିସ ଗିରଫ କରିପାରିଲାନି, ଯେଉଁମାନେ ଘଟଣାକୁ ଘଣ୍ଟ ଘୋଡ଼ାଇଲେ ପୋଲିସ ତାଙ୍କୁ ଗିରଫ କରିପାରିଲାନି, ଯେଉଁ ଡାକ୍ତର ଆକୁ ମିଛ କହିଲେ ସରକାରର ଚାପରେ, ଯେଉଁ ପୋଲିସ ଆକୁ ଦଫା ରଫା କଲେ ତଦନ୍ତକାରୀ, ପୋଲିସ ତାଙ୍କୁ ଗିରଫ କରିନି। ଏ ଆନ୍ଦୋଳନ ସେହି ପର୍ଯ୍ୟନ୍ତ ଚାଲିବ ନା ନ ପଡ଼ିବା ପର୍ଯ୍ୟନ୍ତ, ସରକାର ଗାଦିରୁ ନ ହଟିବା ପର୍ଯ୍ୟନ୍ତ, ମା ଭଉଣୀମାନଙ୍କର ସୁରକ୍ଷା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ। ମାନ୍ୟବର କେନ୍ଦ୍ରମନ୍ତ୍ରୀ କେହି ଥର ଗୋଲ୍ ପୋଷ୍ଟ ବଦଳେଇବେ, କେହି ଥର ତାଙ୍କ ବକ୍ତବ୍ୟ ବଦଳେଇବେ? ୟାଦୃ ସ୍ୱଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ପୀଡ଼ିତା ନ୍ୟାୟ ପାଉ ୟାଦୃ କୌଣସି ମତଲବ ନାହିଁ, କେବଳ ରାଜନୀତିକରଣ କରିବା, ଗଣମାଧ୍ୟମରେ ଏହାକୁ ବଜେଇବା ଏବଂ ଇଏ ମ୍ୟାଟର କିଭଳି ଭାବରେ ସଲ୍ଭ ହେବ ବା ପୀଡ଼ିତା ନ୍ୟାୟ ପାଇବ ତା ଭିତରେ କୌଣସି ଚିନ୍ତା ନାହିଁ, ୟାଦୃ ସ୍ୱଷ୍ଟ ଜଣାପଡ଼ୁଛି। କୁନ୍ଦୁଲି ଘଟଣାରେ ଗୋଟେ ପଟେ ତଦନ୍ତ ପ୍ରକ୍ରିୟାର ତରିକା ଲମ୍ବା ହୋଇ ଚାଲିଥିବା ବେଳେ ଅନ୍ୟପଟେ ଏହାକୁ ନେଇ ଲମ୍ବି ଚାଲିଛି ରାଜନୀତି। ବଡ଼ ଖବର ସମୟ ହେଉଛି ଆଉ ଗୋଟେ ବ୍ରେକ୍ ପରେ ଦେଖିବା ଆଉ ଏକ ରାମାୟଣ ଯାହାକୁ ନେଇ ବଡ଼ ବିବାଦ ଚାଲିଛି।